ଏବେ ଚାଲ ହସକାର ଯୋଗ କରି ଦୁଇ ଅକ୍ଷର ଥିବା ଶବ୍ଦ ଗଢିବା। ତାଲବେ ସସେ ଘସି ତାଲବେ ହସକାର ସୁ ଶିଶୁ ଦନ୍ତେ ସ ରସ ରୁ ସରୁ ମସ ମୁ ଖ ମୁଖ ଦନ୍ତେ ସ ହସକାର ସୁ ଖ ସୁଖ ବସ ପୁ ର ପୁର ଦନ୍ତେ ସ ହସକାର ସୁ ର ସୁର ମସ ମୁ ନ ସେ ନି ମୁନି ଲ ଘ ସକାର ଗୁ ଲଘୁ ଜ ଦ ସୁ ଦୁ ଯଦୁ ଦନ୍ତେ ସ ଆକାର ସା ଧ ସୁ ଧୁ ସାଧୁ ଦନ୍ତେ ସ ସୁ ସୁ ଧ ଆକାର ଧା ସୁଧା ପ ତାଲବେ ସ ସୁ ସୁ ପଶୁ ତ ର ସୁ ରୁ ତରୁ ର ସୁ ରୁ ଚ ସୁ ଚି ରୁଚି ତାଲବେ ସ ସୁ ସୁ ଚ ସୁ ଚି ସୁଚି ତାଲବେ ସ ସୁ ସୁ ଭ ଶୁଭ ଭ ଦୀର୍ଘ ବି ର ସୁ ରୁ ବିରୁ ଚ ଆକାର ଚା ର ସୁ ରୁ ଚାରୁ ରୁ ତ ସୁ ତୁ ଋତୁ ବ ଆକାର ବା ହ ସୁ ହୁ ବାହୁ କ ସୁ କୁ ଳ କୁଳ ସ ସୁ କର ସୁ ନ ଆକାର ନା ସୁନା ମ ସୁ କର ବୁ ଅଡ ଦୀର୍ଘ କର ଅଡି ବୁଢି ବ ସେ କର ବି ଧ ସୁ କର ଦୁ ବିଦୁ ଧ ନ ସୁ କର ନୁ ଧନୁ ତ ନ ସୁ କର ନୁ ତନୁ ତାଲବେ ସ ସୁ କର ସୁ ଣ ଶୁଣ କ ସୁ କର କୁ ତାଲବେ ସ କୁସ ତ ସୁ କର ତୁ ଉରେ ସ ତୁସ ବ ଆକାର ବା ୟ ସୁ କର ୟୁ ବାୟୁ ଆଗାମୀ ଭିଡ଼ିଓରେ ଆମେ ହସକାର ଯୋଗ କରି ତିନି ଅକ୍ଷର ଥିବା ଶବ୍ଦ ଗଢ଼ିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।